ଐତିହ୍ୟ ସମ୍ପନ୍ନ ବୌଦ୍ଧ ଜିଲ୍ଲା ନିଜ ଛାତିରେ ଲୁଚାଇ ରଖିଛି ଅନେକ ଇତିହାସ। ରାଜରାଜୁଡ଼ା ଅମଳର କୀର୍ତ୍ତିରାଜି ହେଉ ଅବା ଇଂରେଜ ଶାସନର ଚିହ୍ନ, ସେଥିମଧ୍ୟରୁ ଗୋଟିଏ ହେଉଛି ବୌଦ୍ଧ ସହର ମଧ୍ୟଭାଗରେ ସ୍ଥାପିତ ଥିବା ବୌଦ୍ଧ ଜିଲ୍ଲା ସ୍ୱତନ୍ତ୍ର ଉପକାରାଗାର। ପ୍ରାୟ 16 ଏକର ଜାଗାରେ ତିଆରି ହୋଇଥିବା ଏହି ସ୍ୱତନ୍ତ୍ର ଉପକାରାଗାରକୁ ଆଜକୁ 104 ବର୍ଷରୁ ଉର୍ଦ୍ଧ ସମୟ ହୋଇଛି। ବୌଦ୍ଧ ଗଡ଼ଜାତରେ ବିପ୍ଳବୀ ତଥା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମଧ୍ୟ ଏହି ଜେଲ୍ରେ ବନ୍ଦୀ ରଖାଯାଇଥିବା ଇତିହାସ ପୃଷ୍ଠାରୁ ଜଣାପଡ଼େ। ତେବେ ଜେଲ୍ଟି ସ୍ୱାଧୀନତା ସଂଗ୍ରାମର ଏକମାତ୍ର ମୁଖସାକ୍ଷୀ ହୋଇ ରହିଛି। ତେବେ ଏତେ ପୁରୁଣା କୀର୍ତ୍ତିରାଜି ବହନ କରୁଥିବା ଏହି ଜେଲ୍ର କୋଠାକୁ ସଂରକ୍ଷଣ କରିବା ପାଇଁ ଦାବି କରିଛନ୍ତି ଜିଲ୍ଲାବାସୀ, ଫଳରେ ଆଗାମୀ ପିଢ଼ିଙ୍କ ପାଇଁ ଏହା ଏକ ଜ୍ୱଳନ୍ତ ଉଦାହରଣ ହୋଇପାରିବ ବୋଲି ମତ ଦେଇଛନ୍ତି ଜିଲ୍ଲାବାସୀ। ସମଗ୍ର ଉତ୍କଳରେ ଏହା ଏକ ବିରାଟ ଭୂଖଣ୍ଡ ରହିଥିଲା ଏବଂ ଏହି ଗଡ଼ଜାତ ଅମଳରେ ଏକ ପ୍ରାଚୀନ କୀର୍ତ୍ତିରାଜି ହେଲା ଆମର ବୌଦ୍ଧ ଜେଲ୍ଟି, ଯାହା 1917 ମସିହାରୁ ନିର୍ମିତ ହୋଇଛି। ଏଠାରେ ଏକ ମେଡ଼ିକାଲ ନିର୍ମାଣ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର, ଆମେ ସ୍ୱାଗତ କରିବୁ ଏହିପରି ନିଷ୍ପତ୍ତିକୁ। କିନ୍ତୁ ଯେହେତୁ ଏକ ପ୍ରାଚୀନ କୀର୍ତ୍ତିରାଜି ଏହି ଜେଲ୍ଟି, ଏହାର ମଧ୍ୟ ସୁରକ୍ଷିତ ରହିବା ଦରକାର ଏବଂ ଏଥିରେ ଯେଉଁ ରହିଛି ପରିଚୟ, ବହୁତ ଗଡ଼ଜାତର ପରିଚୟ ରହିଛି, ସେହି ପରିଚୟଟାକୁ ଅତୁଟି ରଖାଯାଇପାରିଲେ ଆମେମାନେ ନିଶ୍ଚିତ ଭାବରେ ଜିଲ୍ଲାବାସୀ ଖୁସି ରହିବେ। ଏହାର ରହିଥିବା ଯେଉଁ ଗୁରୁତ୍ୱ ବହନ କରୁଛି, ଐତିହାସିକ ଗୁରୁତ୍ୱ ବହନ କରୁଛି, ତେଣୁ ଏହାକୁ ସଂରକ୍ଷିତ କରାଯିବାର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଆଉ ବର୍ତ୍ତମାନ ଯେତେହେତୁ ଏଇ ଜେଲ୍ଟି ସ୍ଥାନାନ୍ତର ହୋଇଗଲା ପରେ ଏହାକୁ ମେଡ଼ିକାଲରେ ରୂପାନ୍ତରିତ କରାଯାଉଛି, ତ ପୁରୁଣା ଯେଉଁ ବିଲ୍ଡିଂଟା ଅଛି, ଯେଉଁଟା ଐତିହାସିକ ବିଲ୍ଡିଂଟା, ତାକୁ ସଂରକ୍ଷିତ କରାଯାଉ। ଆଉ ଯେଉଁଟାକି ଆମର ଭବିଷ୍ୟତରେ ବହୁତ ଇତିହାସ ଉପରେ ଗବେଷଣା କରାଗଲେ ଏହାର ଆବଶ୍ୟକତା ରହିଛି, ଆଉ ଭବିଷ୍ୟତ ପିଢ଼ିକୁ ବି ଏହା ମଧ୍ୟ ଏକ ଐତିହାସିକ କୀର୍ତ୍ତି ରୂପେ ପରିଚିତ ଲାଭ କରିକି ରହିବ। ମେଡ଼ିକାଲ ପାଇଁ ବହୁତ ଜାଗା ଅଛି, ସେଇ ଜାଗାରେ ମେଡ଼ିକାଲ ତିଆରି କରାଯାଇକି ଏହାକୁ ସଂରକ୍ଷିତ କରାଯିବା ଦରକାର। ଇତିହାସ ପୃଷ୍ଠାକୁ ଓଲଟାଇଲେ ଜଣାପଡ଼େ ଯେ 1980 ମସିହା ବେଳକୁ ତତ୍କାଳୀନ ବୌଦ୍ଧ ରାଜା ଯୋଗେନ୍ଦ୍ର ଦେବଙ୍କ ସମୟରେ ଏକ ଉଦ୍ଦେଶ୍ୟମୂଳକ ବନ୍ଦୀଘର ହୋଇଥିଲା ଏହି ଜେଲ୍। 1910 ମସିହା ବେଳକୁ ତତ୍କାଳୀନ ଇଂରେଜଙ୍କ ଶାସକଙ୍କ ରାଜନୀତି ପ୍ରତିନିଧି କଭଡେନ୍ ରାମସାଇଙ୍କ ନଥିପତ୍ରରୁ ଜଣାପଡ଼େ ଯେ 1910 ମସିହା ସମୟରେ ଏହି ଜେଲ୍ରେ 60 ଜଣ ବନ୍ଦୀ ରହିଥିଲେ। ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ କଳାପାଣି ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ସମୟରେ 1917 ମସିହାରେ ଜେଲ୍କୁ ପରିବର୍ତ୍ତିତ କରାଯାଇଥିଲା। ବୌଦ୍ଧଗଡ଼ର ଶେଷ ରାଜା ନାରାୟଣ ପ୍ରସାଦ ଦେବ 1925 ମସିହାରେ ଶାସନଭାର ହାତକୁ ନେବା ପରେ ଜେଲ୍ ପରିସରରେ ଫାଶୀଘର ନିର୍ମାଣ କରିଥିଲେ। ହେଲେ ରାଜମାତା ସୌଦାମିନୀ ଦେବୀଙ୍କ ନିର୍ଦ୍ଦେଶକ୍ରମେ ଏହି ଜେଲ୍ରେ କୌଣସି କଏଦୀଙ୍କୁ ଫାଶୀ ଦିଆଯାଇନଥିଲା। ତେବେ ଅନୁମାନ କରାଯାଏ ଯେ ବୌଦ୍ଧ ଜେଲ୍ 1913ରୁ 1922 ମସିହା ପର୍ଯ୍ୟନ୍ତ ଇଂରେଜ ଶାସନ ଦେଖିସାରିଛି। ତେବେ ବର୍ତ୍ତମାନ ଏହି ଜେଲ୍ ପରିସରରେ ନୂତନ ଡାକ୍ତରଖାନା ତିଆରି କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଜିଲ୍ଲାବାସୀଙ୍କ ଅନୁରୋଧ କ୍ରମେ ଜେଲ୍ର ପୁରୁଣା କୋଠାକୁ ସଂରକ୍ଷିତ ରଖାଯାଇ ବଳକା ଥିବା ସ୍ଥାନରେ ଡାକ୍ତରଖାନା ନିର୍ମାଣ କରାଯିବ ବୋଲି ସୂଚନା ଦେଇଛନ୍ତି ବୌଦ୍ଧ ଜିଲ୍ଲାପାଳ। ରାଜମାତାଙ୍କ ଅନୁରୋଧ କ୍ରମେ ପ୍ରଜାବତ୍ସଳ ଯେହେତୁ ରାଜା ଭଞ୍ଜବଂଶୀୟ ରାଜାମାନେ ଥିଲେ, ତାଙ୍କୁ ଫାଶୀ ଦିଆଯାଇନଥିଲା, ତଥାପି ମଧ୍ୟ ଏଠାରେ ଫାଶୀ ଗୃହ ଥିଲା ଏବଂ ଏଠାରୁ ଏହି ଜେଲ୍ରୁ 5-7 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା କଳାପାଣି ବା ସେଲୁଲାର ଜେଲ୍ ଆଣ୍ଡାମାନ ନିକୋବରରେ ଯେଉଁ ରହିଛି, ସେଠାକୁ ସ୍ଥାନାନ୍ତର କରିଥିବାର ସୂଚନା ମଧ୍ୟ ରହିଛି। ନିଶ୍ଚିତ ଭାବରେ ଆମେ ଆଶା ରଖିପାରିବା, ଯଦିଓ ବର୍ତ୍ତମାନ ସମୟରେ ସରକାର ଏହାକୁ ମେଡ଼ିକାଲ ଘୋଷଣା, ମେଡ଼ିକାଲର ଏକ କ୍ୟାମ୍ପସ ଭାବରେ ତାକୁ ଘୋଷଣା କରିସାରିଛନ୍ତି, କିଛି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି ସରକାରଙ୍କ ଦ୍ୱାରା, ଆମେ ସ୍ୱାଗତ ଜଣାଉଛୁ। କିନ୍ତୁ ତଥାପି ମଧ୍ୟ ଏହି ସ୍ଥାନ ଯଦି ଐତିହ୍ୟ ସ୍ମାରକୀ ଭାବରେ ଏହି କୋଠାକୁ ରଖାଯାଇପାରନ୍ତା ବୌଦ୍ଧର ପୁରୁଣା ଜେଲ୍କୁ, ନିଶ୍ଚିତ ଭାବରେ ବୌଦ୍ଧବାସୀଙ୍କ ପାଇଁ ଏକା ଏକ ବଡ଼ ଉପହାର ହୋଇପାରନ୍ତା। ନାଇଁ, ଆମେ ସେ ବିଲ୍ଡିଂ ତ ପୁରା ପ୍ରିଜର୍ଭ କରିକି ରଖିବୁ, ତାଉ ଯଦିଓ ଜେଲ୍ ନୂଆ ଜାଗାକୁ ସିଫ୍ଟ କରିଯାଇଛି, ତାର ସେ ଯେଉଁ ପୁରୁଣା କାନ୍ଥ, ପୁରୁଣା ଘର, ସେ 100 ବର୍ଷ ତଳର ଯାହା ଡିଜାଇନ୍ ଥିଲା ସେଟା ଇଣ୍ଟାକ୍ଟ ରହିବ, ତାକୁ ଆଉ ଟିକେ ସୌନ୍ଦର୍ଯ୍ୟକରଣ କରାହେବ, ତାକୁ ଟିକେ ଛୋଟିଆ ଗାର୍ଡ଼େନ୍ଟେ କରି ସଜାଇ ଦେବା ସେ ପୋର୍ସନ୍ଟାକୁ, ସେଇଟା ଇଣ୍ଟାକ୍ଟ ରହିବ, କିଛି ଭଙ୍ଗାଭଙ୍ଗି ହେବନି। ତା ଭିତର ଘର ଗୁଡ଼ା ଯାହା ଅଛି ସେପଟୁ ବାଟ କରାହେବ, ତାକୁ ମେଡ଼ିକାଲ ଡିଏଚ୍ଏସ୍ ୟୁଜ୍ କରିବ। ତେବେ ବୌଦ୍ଧ ଜିଲ୍ଲାର ଏହି ସର୍ବପୁରାତନ ଜେଲ୍ କୋଠାକୁ ରାଜ୍ୟ ସରକାର ଏକ ଐତିହ୍ୟ କୋଠା ଭାବରେ ଘୋଷଣା କରି ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଲେ ଆଗାମୀ ଦିନରେ ବୌଦ୍ଧ ଇତିହାସକୁ ନେଇ ଗବେଷଣା କରୁଥିବା ଗବେଷକଙ୍କ ପାଇଁ ବେଶ୍ ସହାୟକ ହୋଇପାରିବ। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।